ବିଲ ଭିତରକୁ ଓଲଟିଲା ସ୍କୁଲ ଗାଡ଼ି, ଯେଉଁଥିରେ 4 ଜଣ ଛାତ୍ର ଆହତ ହୋଇଥିବା ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ପରଚଙ୍ଗ ବ୍ଲକ ଦାଦରାଘାଟି ଥାନା କୁଲେଇ ବାମ ପାର୍ଶ୍ୱ କେନାଲ ରାସ୍ତାରେ ସ୍କୁଲର ଟାଟା ମ୍ୟାଗେଜିକ୍ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। 4 ଜଣ ଛାତ୍ରଛାତ୍ରୀ ଏଥିରେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରୁ ଡ୍ରାଇଭର ଏବେ ବି ଫେରାର ରହିଛି। ସୂଚନା ଅନୁସାରେ ସ୍କୁଲ ଗାଡ଼ିଟି 20 ଜଣ ପିଲାଙ୍କୁ ନେଇ ବାସୁଲେଇ ସରସ୍ୱତୀ ବିଦ୍ୟା ମନ୍ଦିରକୁ ଯାଉଥିଲା। ଗାଡ଼ିଟି ବୁଲେଇବା ସମୟରେ କେନାଲ ନିକଟସ୍ଥ ବିଲ ଭିତରକୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଫଳରେ 4 ଜଣ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣ ସବୁ ସୁସ୍ଥ ଥିବା ସୂଚନା ମିଳିଛି। ପରଚଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।